ମହିଳାଙ୍କର ଏହି ତିନୋଟି ରହସ୍ୟକୁ ଯିଏ ଜାଣିନେବ ସେ କେବେ କୌଣସି ମହିଳାଙ୍କ ଠାରୁ ଧୋକା ଖାଇବ ନାହିଁ। ଚାଣକ୍ୟଙ୍କୁ ଭାରତ ଇତିହାସରେ ସବୁଠୁ ବିଦ୍ୱାନ ବ୍ୟକ୍ତି ବୋଲି କୁହାଯାଏ। ଚାଣକ୍ୟ ସ୍ତ୍ରୀ ପୁରୁଷଙ୍କ ସମ୍ବନ୍ଧରେ ବହୁତ ନିୟମଗୁଡ଼ିକ ଦୁନିଆକୁ କହିଛନ୍ତି, ଯାହା ଆଜିର ଏହି ଯୁଗ ପାଇଁ ସଠିକ୍ ଅଟେ। ତାଙ୍କର ନିୟମଗୁଡ଼ିକ ଯେଉଁ ପୁରୁଷ ଏବଂ ସ୍ତ୍ରୀ ନିଜ ଜୀବନରେ ଆପଣାନ୍ତି, ସେମାନଙ୍କ ଜୀବନ ସବୁବେଳେ ଖୁସିରେ ଭରପୁର ଥାଏ। ଚାଣକ୍ୟ ଖୁସିରେ ଜୀବନଯାପନ କରିବା ପାଇଁ ବହୁତ ରହସ୍ୟ ବିଷୟରେ କହିଛନ୍ତି, କିନ୍ତୁ ବୋଧେ ଚାଣକ୍ୟଙ୍କୁ ଏହି କଥାର ଅନ୍ଦାଜ ଥିଲା କି କୌଣସି ବି ବ୍ୟକ୍ତିକୁ ସବୁଠାରୁ ଅଧିକ ଦୁଃଖ ସେତେବେଳେ ହୋଇଥାଏ ଯେତେବେଳେ ସେ କୌଣସି ସ୍ତ୍ରୀ କିମ୍ବା ପୁରୁଷ ଦ୍ୱାରା ଧୋକାର ଶିକାର ହୋଇଥାଏ। ସେଥିପାଇଁ ଚାଣକ୍ୟ ପୁରୁଷଙ୍କୁ ସ୍ତ୍ରୀଙ୍କ ଠାରୁ ସାବଧାନ କରିବା ପାଇଁ ଉପଦେଶ ଦେଇଛନ୍ତି, ଯେଉଁମାନେ ତାଙ୍କୁ ଧୋକା ଦେଇପାରନ୍ତି। ଚାଣକ୍ୟ ସ୍ତ୍ରୀଙ୍କର କିଛି ଏମିତି ରହସ୍ୟ ବିଷୟରେ କହିଛନ୍ତି, ଯେଉଁଥିରେ କୌଣସି ବି ବ୍ୟକ୍ତି ସ୍ତ୍ରୀଙ୍କ ହାତରୁ ଧୋକା ଖାଇବାଠାରୁ ବଞ୍ଚିପାରିବେ। ଚାଣକ୍ୟଙ୍କର ପ୍ରଥମ ନୀତି। ଆଚାର୍ଯ୍ୟ ଚାଣକ୍ୟ ଏଭଳି ଲୋକଙ୍କୁ ସାବଧାନ ରହିବା ପାଇଁ କହିଛନ୍ତି, ଯେଉଁମାନେ ମହିଳାମାନଙ୍କର ସୁନ୍ଦରତାକୁ ଦେଖି ବିବାହ କରନ୍ତି। ପ୍ରାୟତଃ ଦେଖାଯାଇଛି କି ପୁଅମାନେ ସୁନ୍ଦର ଝିଅ ଦେଖି ମନ୍ତ୍ରମୁଗ୍ଧ ହୋଇଯାଆନ୍ତି। ସେଥିପାଇଁ ଚାଣକ୍ୟ କହିଛନ୍ତି କି ପୁରୁଷମାନଙ୍କୁ ସୁନ୍ଦରତା ଠାରୁ ଅଧିକ ଝିଅର ସଂସ୍କାର ଏବଂ ଭଲ ଲକ୍ଷଣ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଚାଣକ୍ୟଙ୍କ ଅନୁସାରେ ଯେଉଁ ଝିଅର ସ୍ୱଭାବ ଭଲ ହୋଇଥିବ ସେ ଘରକୁ ସ୍ୱର୍ଗ ବନାଇଦେବ, ନହେଲେ ସେ ଘରକୁ ବର୍ବାଦ କରିଦେବ। ଚାଣକ୍ୟଙ୍କର ଦ୍ୱିତୀୟ ନୀତି। ବାହାଘର ପୂର୍ବରୁ ଝିଅର ସୁନ୍ଦରତାକୁ ନୁହେଁ, ତା ଭିତରେ ଥିବା ସଂସ୍କାରକୁ ଦେଖିବା ଉଚିତ। ଯେତେ ସୁନ୍ଦର ହେଲେ ବି ଯଦି ତାହାର ସଂସ୍କାର ଭଲ ନଥିବ, ତେବେ ସେ କେବେ ବି ଏକ ଭଲ ସ୍ତ୍ରୀ ହୋଇପାରିବ ନାହିଁ। ସୁନ୍ଦର ମହିଳାମାନେ ଧୋକା ଦେବା ପାଇଁ ସବୁବେଳେ ଆଗରେ ରୁହନ୍ତି। ଖରାପ ସଂସ୍କାର ଥିବା ଝିଅ କେବେ ବି ନିଜର ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ବଞ୍ଚାଇ ପାରିବ ନାହିଁ ଏବଂ ସେ କାହାକୁ ବି ଧୋକା ଦେଇପାରିବ। ଚାଣକ୍ୟଙ୍କର ତୃତୀୟ ନୀତି। ଏମିତି ଝିଅ ଯେଉଁମାନେ ଦାମୀ କପଡ଼ା ଗହଣାକୁ ବେଶୀ ପସନ୍ଦ କରିଥାଏ, ସେ ସବୁବେଳେ ଧନୀ ଘରର ପୁଅ ସହିତ ବାହା ହେବା ପାଇଁ ସ୍ୱପ୍ନ ଦେଖନ୍ତି। ଏହି ଝିଅମାନଙ୍କଠାରୁ ସାବଧାନ ରହିବା ଦରକାର, କାରଣ ଯଦି ଆପଣ ତାଙ୍କର ଇଚ୍ଛାଗୁଡ଼ିକ ପୁରା କରିପାରିବେ ନାହିଁ, ତେବେ ଆପଣଙ୍କୁ ଦିନେ ନା ଦିନେ ଧୋକା ଅବଶ୍ୟ ଦେବେ। ଏହି ସ୍ତ୍ରୀ ବାହାଘର ପରେ ନିଜର ପ୍ରେମୀଙ୍କ ବିଷୟରେ ଚିନ୍ତା କରନ୍ତି। ସେଥିପାଇଁ ଏହି ମହିଳାମାନଙ୍କଠାରୁ ସାବଧାନ ରହିବା ଦରକାର। ଏହି ଭିଡ଼ିଓ ସମ୍ବନ୍ଧରେ ଆପଣଙ୍କ ମୂଲ୍ୟବାନ ମତାମତ ନିଶ୍ଚୟ କମେଣ୍ଟ କରନ୍ତୁ ଓ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଗକୁ ଆମ ସହିତ ରହିବା ପାଇଁ ଆମ ଚ୍ୟାନେଲ ହଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।